ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଏ ଦୁନିଆର ଶ୍ରେଷ୍ଠ ମଣିଷ କିଏ, କାହାକୁ ଆମେ ଶ୍ରେଷ୍ଠ ମଣିଷ ବୋଲି କହିବା? କାରଣ ବର୍ତ୍ତମାନ ସମୟରେ ଲୋକମାନେ ନିଜର ଗୋରା ଚେହେରା ଏବଂ ସୌନ୍ଦର୍ଯ୍ୟ ଏବଂ ଅମାପ ଧନ ସମ୍ପତ୍ତି ଯାହା ପାଖରେ ଅଛି ସେ ଶ୍ରେଷ୍ଠ ବୋଲି ନିଜକୁ ପ୍ରତିପାଦନ କରୁଛନ୍ତି। ତେଣୁ ଆମେ ବିଚାର କରିବା ଯେ ଶ୍ରେଷ୍ଠ ପ୍ରାଣ ବା ଶ୍ରେଷ୍ଠ ବ୍ୟକ୍ତି କିଏ? କାରଣ ଗୋଟିଏ କଳା ମଣିଷ ବି ଶ୍ରେଷ୍ଠ, ଗୋଟିଏ ଦରିଦ୍ର ଗରିବ ମଧ୍ୟ ସେ ଶ୍ରେଷ୍ଠ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି ମନୁଷ୍ୟ କେବେ ବି ଗୋରା ଚେହେରାକୁ ନେଇ ଗର୍ବ କରିବା ଉଚିତ ନୁହଁ। ସେ ଯେତେ ବି ଗୋରା ହେଇଥାଉ ନା କାହିଁକି, କିନ୍ତୁ ତାର ଛାଇ ତ ସବୁବେଳେ କଳା ହୋଇଥାଏ। ଆଉ ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଗୋଟେ ଆତ୍ମବିଶ୍ୱାସ। ମୁଁ ସବୁ କାର୍ଯ୍ୟରେ ଶ୍ରେଷ୍ଠ, ମୁଁ ସବୁ କର୍ମରେ ଶ୍ରେଷ୍ଠ, ଏଇଟା କେବଳ ଆତ୍ମବିଶ୍ୱାସ ବଢ଼େଇଥାଏ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। କାରଣ ଇଚ୍ଛା ଯଦି ପୂରଣ ନ ହେଲେ ବହୁତ କ୍ରୋଧ ଆସେ ଏବଂ କ୍ରୋଧରେ ବ୍ୟକ୍ତିର ମାନସିକ ପରିବର୍ତ୍ତନ ହୋଇ ସେ କ'ଣ ନା କ'ଣ କରିଦିଏ ଏବଂ ଇଚ୍ଛା ପୂରଣ ହୋଇଗଲେ ମଣିଷଙ୍କ ମନରେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠ ଅଟେ ଏବଂ ଯେ ଅନ୍ୟର ଉପକାର କରେ ସେ ଶ୍ରେଷ୍ଠ ଅଟେ ଏବଂ ଯେ ଖରାପ ପରିସ୍ଥିତି ଏବଂ ଦୁଃଖ ସୁଖରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସାହସ ଏବଂ ଅମାପ ଧୈର୍ଯ୍ୟ ଧରି ଯିଏ ଏହି ସଂସାରର ଦୁଃଖ କଷ୍ଟକୁ ପାର କରିଛି ସେ ହେଉଛି ଶ୍ରେଷ୍ଠ ବ୍ୟକ୍ତି। ତେଣୁ ଯେତେ ଧନ ସମ୍ପତ୍ତି ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଆମେ କେବେ ବି ଗର୍ବ କରିବା ଉଚିତ ନୁହେଁ। ସେଥିପାଇଁ ଆମେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଉଚିତ। ତାହା ହେଉଛି ଆମର ଶ୍ରେଷ୍ଠ କର୍ମ, ତାହା ହେଉଛି ଆମର ଶ୍ରେଷ୍ଠ ପ୍ରଣୟ। ତେବେ ଆମେ ଶ୍ରୀକୃଷ୍ଣଙ୍କର କଥାକୁ ରଖି ଆମେ ନିଜେ ମଧ୍ୟ ଶ୍ରେଷ୍ଠ ବ୍ୟକ୍ତି ରୂପେ ନିଜକୁ ପରିଚିତ କରିବା। ଧନ୍ୟବାଦ।